ଗୋଟିଏ କଥା ଅଛି। କଥାଟି କ'ଣ ନା, ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା, ସେତେବେଳେ ନାରଦ ଆସି ପହଞ୍ଚିଥିଲେ। ନାରଦ କହିଲେ, ମହାପ୍ରଭୁଙ୍କର ଯିଏ ସବୁଠାରୁ ସବୁଠାରୁ ବଡ଼ ଭକ୍ତ, ସେ ଭକ୍ତର ପାଦ ରେଣୁ ଯଦି ଆପଣ ଆଣିପାରିବେ, ତାହେଲେ ମହାପ୍ରଭୁଙ୍କର ଦେହ ଭଲ ହେବ। ତେବେ ତାଙ୍କ ପାଦ ରେଣୁ ପାଇବ କିଏ? କିଏ ଦବ? ଏତେ ବଡ଼ ମହାପ୍ରଭୁ, ଜଗତର ନାଥ, ପାଦ ରେଣୁ ଦବ କିଏ? ପାଦର ଧୂଳି କିଏ ଦେବା ପାଇଁ ଚାହିଁବ କହିଲେ? ଏତେ ବଡ଼ ମହାପ୍ରଭୁଙ୍କର ଆମେ ସମସ୍ତେ ଭକ୍ତ। ଏମିତି ବ୍ରହ୍ମାଣ୍ଡ ଯାକ ତାଙ୍କର ଭକ୍ତ ପରିପୂର୍ଣ୍ଣ। ତେବେ ଖବରିଆ ଜିଦି ଛାଡ଼ିଲାଣି ନା, ମୁଁ ବୃନ୍ଦାବନ ଯିବି, ବୃନ୍ଦାବନ ଯିବି ଆଉ ବୃନ୍ଦାବନ ଭିତରେ ସବୁଠାରୁ ବଡ଼ ଭକ୍ତ କିଏ, ତାଙ୍କର ପାଦ ଧୂଳି ଆଣିକି ନିଶ୍ଚୟ ମୁଁ ଆସିବି। ବୋଧ ହୁଏ ସେ ପାଦ ଧୂଳି ଲାଗିଲେ ହୁଏତ ମହାପ୍ରଭୁଙ୍କ ଜ୍ୱର ଭଲ ହେଇଯିବ। ସେଥିପାଇଁ ଖବରିଆ ଚାରିଆଡ଼େ ବୁଲିଲେ, ବୃନ୍ଦାବନ ସାରା ବୁଲିଲେ। କେହି, ସମସ୍ତେ ମନା କଲେ, "ଆରେ ବାପରେ, ଏତେ ବଡ଼ ପାପ ଆମେ କରିପାରିବୁନି। ଆମ ପାଦ ଧୂଳି ଶ୍ରୀଅଙ୍ଗରେ ଲାଗିବ? କି କଥା କହୁଛନ୍ତି ଆପଣ?" କିନ୍ତୁ ଏମିତି କିଛି ଘଟଣା ଘଟିଥିଲା, ଯେତେବେଳେ ଖବରିଆ ଯାଇ ରାଧାଙ୍କ ପାଖରେ ପହଞ୍ଚିଥିଲେ, ରାଧା ସ୍ୱଇଚ୍ଛାରେ କଳାକାହ୍ନୁଙ୍କର ଜଳ ଦୂର କରିବା ପାଇଁ ନିଜର ପାଦରେଣୁ ଦେଇଥିଲେ। ଆଉ ସେ ପାଦରେଣୁ ଆସି ଯେତେବେଳେ ମହାପ୍ରଭୁ ତାଙ୍କ ଅଙ୍ଗରେ ବୋଳିହେଲେ, ସେତେବେଳେ ଜ୍ୱର ଭଲ ହେଇଥିଲା। ଏ କଥା ଆଜିକୁ ଅନେକ ଅନେକ ଗ୍ରନ୍ଥରେ ଲେଖା ହେଇଅଛି, ଆମେ ସମସ୍ତେ ଜାଣିଛେ।